ଆଜ୍ଞା ଆଜି ଗୋଟେ ବାସ୍ତବ କଥା କହିବି। ବାସ୍ତବ କଥାରେ ଆପଣମାନେ କେତେ ସହମତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ପ୍ରଶାସନ, ଯେଉଁ ପ୍ରଶାସନ ଆମମାନଙ୍କ ରକ୍ଷା ପାଇଁ ବନା ହେଇଛି, ଯେଉଁ ପୋଲିସ ବାଲାମାନଙ୍କୁ ଆମେ ସାର୍ ବାବୁ ହାଜିର କହିକି ତାଙ୍କୁ ନମସ୍କାର କରିଛୁ, କେବେ ଦେଖିଛନ୍ତି ସେମାନେ ସାଧାରଣ ମଣିଷଙ୍କ ସହିତ କଥାବାର୍ତ୍ତାର ବ୍ୟବହାର? କେବେ ଦେଖିଛନ୍ତି ସେମାନେ କୋଉ ସାଧାରଣ ମଣିଷକୁ ଏତେ ସମ୍ମାନ ଦେବା? ନାଇଁ ଆଜ୍ଞା, ସେମାନେ ଦିଅନ୍ତିନି। କାରଣ ସେମାନେ ନିଜକୁ ସେତିକି ଶ୍ରେଷ୍ଠ ଭାବନ୍ତି। ସେମାନେ ଭାବନ୍ତି ଆମ ହାତରେ ପ୍ରଶାସନ ଅଛି, ଆମ ହାତରେ ଶାସନ ଅଛି, ତ ଆମେ ଯେମିତି ଚାହିଁବା ଲୋକଙ୍କୁ ସେମିତି ବ୍ୟବହାର କରିବା। ଏଇଟା ଭୁଲ ଆଜ୍ଞା। କାରଣ ଆପଣମାନେ ଆମ ପ୍ରଶାସନ ପାଇଁ ହିଁ ଆଗକୁ ବଢିଛନ୍ତି। ତ ଆପଣମାନେ ମଣିଷକୁ କେମିତି ବ୍ୟବହାର କରାଯାଏ, ଗୋଟେ ସାଧାରଣ ମଣିଷ ଯଦି ତାର କୌଣସି ବି ପ୍ରକାରର ଅସୁବିଧା ନେଇକି ଆପଣଙ୍କ ପାଖକୁ ଯାଉଛି, ତାହେଲେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ତାକୁ ଉପଯୁକ୍ତ ବ୍ୟବହାର ଦେଖେଇବା, ନା କି ତାକୁ ଅସମ୍ମାନ କରିବା, ତୁ ତାକର କରିବା, ଏଇଠିକି ଆସ, ସେଇଠିକି ଯା, ବେ ବା ଏସବୁ ଶବ୍ଦ ଆପଣମାନଙ୍କ ଭଳି ବଡ଼ ବଡ଼ ଶାସନକୁ ହାସଲ କରୁଥିବା ଲୋକଙ୍କ ଉପରେ ଜମା ଶୋଭା ଦିଏନି। ସେଥିପାଇଁ ପ୍ରଥମେ ମାନବିକତା ଶିଖନ୍ତୁ, ତାପରେ ପ୍ରଶାସନର ରକ୍ଷା କରିବେ। ଯିଏ ବ୍ୟବହାର ଦେଖାଇ ଜାଣିନି, ଯିଏ ଉପଯୁକ୍ତ ସମ୍ମାନ ଦେଇ ଜାଣିନି, ସାଧାରଣ ଲୋକର ସମସ୍ୟା ଶୁଣିବା ପାଇଁ ଯାହା ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ପ୍ରଶାସନ ଦରକାର ବି ନାହିଁ। ପରିବର୍ତ୍ତନର ଆବଶ୍ୟକତା ନିହାତି ଅଛି। ଏଭଳିଆ ଲୋକଙ୍କଠୁ ଯେତେ ଆପଣମାନେ ତାଙ୍କୁ ବ୍ୟବହାର ଶିଖେଇବେ ନା, ତାହେଲେ ହିଁ ଯାଇ ଆପଣମାନେ ସୁଧୁରି ପାରିବେ।